ନମସ୍କାର। ଆଜିର କାହାଣୀ ଈଶ୍ୱରଙ୍କ ଅସ୍ତିତ୍ୱ। ସହରର ଉପକଣ୍ଠରେ ଜଣେ ସନ୍ଥ ରହୁଥିଲେ। ଜନଗହଳି, ଗାଡ଼ିମଟର ଭିଡ଼ଭାଡ଼ ଠାରୁ ଏ ସ୍ଥାନରେ ଥିଲା ସମ୍ପୂର୍ଣ୍ଣ ମୁକ୍ତ। ମୁଖ୍ୟ ରାସ୍ତା, ଦୁଇ ଡେଙ୍ଗା ଡେଙ୍ଗା ଗଛ ଆଉ ଅଳ୍ପ କିଛି କୁଡ଼ିଆ ଘର। ନିଜ କୁଟୀର ଖୁବ୍ ପରିଷ୍କାର ପରିଚ୍ଛନ୍ନ ରଖୁଥିଲେ। ଚାରିପଟ କୁଟୀରର ଖୁବ୍ ନାନା ରକମର ଫୁଲ, ଫଳ ଆଉ ପନିପରିବା ଗଛ ଆକର୍ଷଣୀୟ ଦିଶୁଥିଲା। ସନ୍ଥ ନିଜ ସନ୍ତାନ ପରି ସମସ୍ତ ଗଛଲତାର ସେବା ଯତ୍ନ ନେଉଥିଲେ। କୁଡ଼ିଆକୁ ଆସୁଥିବାର ଅତିଥି ସନ୍ଥ ନିଜ ବାଡ଼ିରୁ ଫଳ ଆଉ ପନିପରିବା ବାଣ୍ଟି ଦିଅନ୍ତି। ଦିନର ଅନ୍ୟ ସମୟ ପୂଜାପାଠ, ଶାସ୍ତ୍ର ଅଧ୍ୟୟନରେ ବିତି ଯାଉଥାଏ। ସନ୍ଧ୍ୟା ସମୟରେ ଆଖପାଖ ଲୋକ ତାଙ୍କ ପାଖକୁ ଛୁଟି ଆସନ୍ତି। ସନ୍ଥଙ୍କ ତୁଣ୍ଡରୁ ଗୀତା, ଭାଗବତ, ପୁରାଣ ଶାସ୍ତ୍ର ଶ୍ରବଣ କରି ଉପସ୍ଥିତ ଶ୍ରୋତାଗଣ ଖୁସି ହୋଇ ଉଠୁଥିଲେ। ଦିନେ ସକାଳୁ ସନ୍ଥ ପାଖରେ ବଜାରକୁ ଯାଇଥାନ୍ତି। ଏହି ସମୟରେ ଦୂର ସହରରୁ ଆସିଥିବା ଜଣେ ଯୁବକ ସହିତ ତାଙ୍କର ଭେଟ ହୋଇଗଲା। ଯୁବକଟି ସନ୍ଥଙ୍କ ବିଷୟରେ ଅଳ୍ପ ବହୁତ ଜାଣିଥିଲେ। ଯୁବକ ଜଣକ ମେଳାପି ଆଉ ମିଷ୍ଟଭାଷୀ। ମାତ୍ର ସ୍ୱଳ୍ପ ସମୟରେ ସନ୍ଥଙ୍କ ସହିତ ଖୁବ୍ ଭଲ ଭାବରେ ପରିଚିତ ହୋଇଗଲେ। ସନ୍ଥ ଯେପରି ନିଜ କୁଟୀରକୁ ପ୍ରସ୍ଥାନ କଲେ, ଯୁବକଟି ବି ତାଙ୍କ ସହିତ ଧାଇଁ ଆସିଲେ। ପୂଜା ସମୟ ହେଉଥାଏ। ଯୁବକକୁ ପାଣି ଗିଲାସରେ ଦେଇ ସେ ବସାଇବାକୁ ଅନୁଗ୍ରହ କଲେ। ସନ୍ଥଙ୍କ ଅମାୟିକ ବ୍ୟବହାରରେ ଯୁବକଟି ପ୍ରସନ୍ନ ଦିଶୁଥାଏ। ଏ ସମୟରେ ଯୁବକ ପ୍ରଶ୍ନ କଲେ, "ଆଚ୍ଛା ମହାତ୍ମା, ସତରେ କ'ଣ ଆପଣ ଈଶ୍ୱରଙ୍କୁ ଦେଖୁଛନ୍ତି?" ଏ ପ୍ରଶ୍ନରେ ସନ୍ଥ ପୂରାପୂରି ନୀରବ ହୋଇପଡ଼ିଲେ। ଯୁବକ ପୁଣି ପ୍ରଶ୍ନ କଲେ, "ଆପଣ କ'ଣ ଆତ୍ମାକୁ ବିଶ୍ୱାସ କରନ୍ତି?" ଏଥର ବି ସନ୍ଥ ନୀରବ। ଯୁବକ ନିଶ୍ଚିତ ହେଲେ, ସନ୍ଥଙ୍କ ପାଖରେ ଏହାର କୌଣସି ଉତ୍ତର ନାହିଁ। ଏଣୁ ବିଦାୟ ନେବାକୁ ବାହାରିଲେ। ଧନ୍ୟବାଦ। ଯଦି ଆଉ ମୋ କାହାଣୀଟି ଭଲ ଲାଗିଛି, ତେବେ ଗୋଟେ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।